ଆମେ କ'ଣ ଗରିବ ବୋଲି ଆମକୁ ମାରିଦେବ? ତମେ ବିଧାୟିକାଙ୍କ ଭାଇ ବୋଲି କ'ଣ ଗରିବଙ୍କୁ ଗାଡ଼ି ଚଢ଼ାଇ ମାରିଦେବ? କେତେ ଟଙ୍କା ନେଲେ ଆମ ଭଉଣୀର ଜୀବନ ବଞ୍ଚାଇ ଦେବ? ପରିବାର ପୋଷୁଥିବା ଗରିବ ଝିଅକୁ ଗାଡ଼ି ଚଢ଼ାଇ ମାରି କି ଲାଭ ପାଇଲ? କାହା ଚାପରେ ରେଞ୍ଜ ରୋଭର ଗାଡ଼ିର ନମ୍ବର ବଦଳିଲା? ଏହିପରି ଭାବେ ଟଙ୍କା ନେଇ ମୁହଁ ବନ୍ଦ କରିବାକୁ ଫୋନରେ ଆସୁଛି ଧମକ। ଭାଇ ଏଠି ବାହୁନି ବାହୁନି କାନ୍ଦୁଛି, ବାରମ୍ବାର କହୁଛି ମୋ ଭଉଣୀ ଆଉ ଦୁନିଆରେ ନାହିଁ, ମୋ ଭଉଣୀକୁ ଫେରେଇ ଆଣ। ପୁରା ଘର କାନ୍ଦୁଛି, ଭଉଣୀର ବାରମ୍ବାର ଚେତା ପୁଡ଼ି ଯାଉଛି ଆଉ ରାଗିକି କହୁଛି ମୋ ଭଉଣୀର ଲୁହ ତୁମ ଉପରେ ନିଶ୍ଚିତ ପଡ଼ିବ। ହେ ଭଗବାନ, କାହିଁକି ଏମିତି ଦୁଃଖ ଦେଲ? ଆମକୁ ଆଉ କିଏ ତାଗିଦ କରିବ? ମୋର ଯାହା ଦରକାର ମୋତେ କିଏ ଆଣିଦେବ? ମୋ ଭଉଣୀ ଯାଇ ଦୁନିଆରେ ସେତିକି ଧନ ଦିଅ, ଆମକୁ ନା ମୋ ଭାଇ ମୋତେ ବେଦିଲେ ତୋ ଦର୍ଶନ କରିଦେ, ମୋ ଭେଣେଇ ଦିଏ ତାଙ୍କୁ କିଛି ପଇସା ପତ୍ର ବହୁତ ଅଭାବ ଆମ ପାଖରେ, ଯାହା ବି ପଇସା ପତ୍ର ଆମ ପାଖରେ ଜମେଇ ସବୁ ବନ୍ଧା ପକେଇଦେଲ ଭାଇର। ଏଇଟା ନବ ହଜାର ଗାଡ଼ି ମିଡ଼ିଆରେ ଆସିଲା, ଏଇଟା କାହା କରିବେ? ନବ ହଜାର ସୌଭବ ଦାସ ମୂଲିଆ ଶ୍ରେଣୀର ଲୋକ ଆମେ ଏତିକି ଦାବି କରୁଛୁ, ଆମକୁ ନ୍ୟାୟ ମିଳୁ, ସେ ଦୋଷୀକି କାରାଦଣ୍ଡ ଦିଆଯାଉ। ଆମର ସାଧାରଣ ମଣିଷ, ଆମର କ'ଣ ଗୋଟେ ମନ ନାହିଁ ନା ଆମର ଗୋଟେ ଜୀବନ ନାହିଁ? ତାଙ୍କ ଜୀବନ ଜୀବନ, ସେ ମନ୍ତ୍ରୀ ପୁଅ କାହିଁକିନା ଆମେ ଗୋଟେ ଗୋଟେ ଛୁଆ, ତା ଆମର ଗୋଟେ ବାପା ମା ଅଛନ୍ତି, ଆମର କ'ଣ ଗୋଟେ ଜୀବନ ନାହିଁ? ମୁଁ ଏତିକି ଚାହୁଁଛି ସେ ମୋ ଭଉଣୀ ଯଦି ନ୍ୟାୟ ନ ଦେବେ ତାଙ୍କ ଭଉଣୀକି ସେ ମରିବେ। ଭଗବାନଙ୍କୁ ଡାକୁଛି ସେ ମୋ ଭଉଣୀକି ନ୍ୟାୟ ନ ଦେବେ, ଭଗବାନ କରନ୍ତୁ ତାଙ୍କ ଭଉଣୀ ତାଙ୍କୁ ଛଡ଼େଇ ନେଇଯାଆନ୍ତୁ। କିନ୍ତୁ ତା ଭାଇ ଥିଲା, ବା ଭାଇ ସାଙ୍ଗେ ସାଙ୍ଗେ ବାହାରି ଗଲା, ତାକୁ କେହି ଆଉ ଜଣକୁ ବସିଥିଲା ସେଇ ଲୋକ ଧରିଲେ ବିଶାଲ ଲୋକ କାହିଁ ଧରୁନ ସେ କ'ଣ ଏମ୍ଏଲ୍ ର ଭାଇ କୁ ଆମେ ଗୋଟିଏ ଟଙ୍କା ଦଉଛୁ, ଆମ ପରିବାର ସବୁ ଧନ ସମ୍ପତ୍ତି ସୁନା ଗହଣା ସବୁ ବନ୍ଧା ପକେଇ ଦଉଛୁ, ସେ ମୋ ଭଉଣୀକି ଫେରା ଦେବେ କି? ଗତ ମଙ୍ଗଳବାର ରାଜଧାନୀର ପାୱାର ହାଉସ୍ ଛକରେ ଏକ ଦାମୀ ଗାଡ଼ି ଧକ୍କାରେ ଜଣେ ଯୁବତୀ ଗୁରୁତର ହୋଇଥିଲେ, ପରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବତୀ ଜଣଙ୍କ ଯାଜପୁର ଜିଲ୍ଲା ବରି ବ୍ଲକ ଅନ୍ତର୍ଗତ ଅନ୍ୟାସୀପୁର ଗ୍ରାମର କୈଳାସ ସାହୁଙ୍କ ଝିଅ ଲୋପାମୁଦ୍ରା ସାହୁ, ବୟସ 24। ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅଙ୍କ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ଭାଇର ଦାମୀ ରେଞ୍ଜ ରୋଭର ଗାଡ଼ି ଲୋପାମୁଦ୍ରାଙ୍କୁ ଧକ୍କା ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଲୋପାମୁଦ୍ରାଙ୍କ ମୃତଦେହ ନିଜ ଗ୍ରାମରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଗାଁ। ଏହି ଘଟଣାରେ ପରୀ ଅଞ୍ଚଳର ବହୁ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋପାମୁଦ୍ରାଙ୍କ ପରିବାର ଓ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଦୁଃଖଦ ଖବର, ଆମ ବରିର ମାନେ ଭଉଣୀ ଭୁବନେଶ୍ୱର ଏକ ସ୍ୱର୍ଗତ ପ୍ରାଣ ହୋଇଯାଇଛି। ଏବେ ପୁଣି ଆସି ତାଙ୍କ ଗାଁରେ ପହଞ୍ଚିଲା, ତାଙ୍କ ଘରେ ପହଞ୍ଚିଲା, ସମସ୍ତେ ଗ୍ରାମବାସୀ ଆସି ଏକତ୍ରିତ ହୋଇ ତାଙ୍କ ଶିଶୁପୁତ୍ର ସମ୍ପନ୍ନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଜାଣିଲି ମୁଁ ଦୋକାନରେ ଥିଲି, ତାପରେ ମୁଁ ଇଏ କରିଲି, କିନ୍ତୁ ଯାହା ଜାଣିଲି ଯେ ଗାଡ଼ି ନମ୍ବର ପ୍ଲେଟ୍ ଚେଞ୍ଜ ହେଇଯାଇଛି, ଆଉ ତା'ର ଦୁଇଟା ବେଲୁନ୍ ବାହାରିଛି, ଯିଏ ଆଗରେ ଡ୍ରାଇଭର ଥିଲା, ତ ସେ ଯେଉଁ ଆଗରେ ଯିଏ ବସିଲା ସେ କିଏ? ଆପଣ କାହାକୁ ସନ୍ଦେହ କରୁଛନ୍ତି? ସନ୍ଦେହ ତାଙ୍କ ପୁଅ ଥିବ, ନବଦାସଙ୍କ ପୁଅ ଥିବ, ପୁଅ ଥାଇପାରେ, ଯିଏ ବି ଥାଇପାରେ, ପୁଅ ବି ମାନେ ଏତେ ବଡ଼ ଗାଡ଼ି ମାନେ କମ୍ ସେ କମ୍ ପୁଅ ହିଁ ଥିବ, ଆଉ କିଏ ଥିବ? ତା ଚାକିରି କରି ପରିବାର ପୋଷୁଥିବା ଗରିବ ଝିଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଏବେ ସ୍ତବ୍ଧ ହୋଇଯାଇଛି। ମୃତକ ଲୋପାମୁଦ୍ରା ସାହୁଙ୍କ ପରିବାରକୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ରାସ୍ତାରେ କ'ଣ ଏମିତି ଗାଡ଼ି ଚଲାଯାଏ? ବଡ଼ ଘରର ଦାମୀ ଗାଡ଼ି କ'ଣ ଏମିତି କାହାର ନିରୀହ ଜୀବନ ନେଇପାରେ? ଏହି ପ୍ରଶ୍ନ ସମସ୍ତଙ୍କୁ। ବରିରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।